ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ୍ ତହସିଲରେ କାର୍ଯ୍ୟରତ ଅମିନ ଲଲିତ କୁମାର ମେହେର। 2000 ଟଙ୍କା ଲାଞ୍ଚ ନେବା ବେଳେ ବରଗଡ଼ ଭିଜିଲାନ୍ସର ହାବୁଡ଼ରେ ସେ ପଡ଼ିଥିଲେ। ଅଭିଯୁକ୍ତ ଅମିନଙ୍କ ଠାରୁ ରାସାୟନିକ ପ୍ରଲେପଯୁକ୍ତ 2000 ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ କରାଯାଉଛି ବୋଲି ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ ପ୍ରକାଶ କରିଥିଲେ। ଭେଡ଼େନ୍ ଥାନା ଅନ୍ତର୍ଗତ ଅଛାଡ଼ପାଲି ଗ୍ରାମର କ୍ଷୀରସିନ୍ଧୁ ଡାଙ୍ଗ ତାଙ୍କ ଜମି ଡିମାର୍କେସନ୍ ପାଇଁ ଆବେଦନ କରିଥିଲେ, କିନ୍ତୁ ବାରମ୍ବାର ତହସିଲକୁ ଧାଇବା ପରେ ମଧ୍ୟ ଅମିନ ଶୁଣୁନଥିଲେ। ଶେଷରେ ଅମିନ ଡିମାର୍କେସନ୍ କରିବା ପାଇଁ 2000 ଟଙ୍କା ମାଗିଥିଲେ। ଏହି ନେଇ କ୍ଷୀରସିନ୍ଧୁ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ଏକ ଟିମ୍ ଭେଡ଼େନ୍ ତହସିଲରେ ଚଢ଼ାଉ କରିଥିଲା। ପୂର୍ବ ଯୋଜନା ମୁତାବକ କ୍ଷୀରସିନ୍ଧୁଙ୍କ ଠାରୁ ଅମିନ ଲଲିତ କୁମାର ମେହେର 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଟଙ୍କା ସହ ଗିରଫ କରିଥିବା ସୂଚନା ମିଳିଛି। କ୍ଷୀରସିନ୍ଧୁ ଅଛାଣ୍ଡପାଲି ଗାଁର ଜଣେ ବ୍ୟକ୍ତି ଆସି ରିପୋର୍ଟ କଲେ ଯେ ଗତ ସେ 2018 ମସିହାରୁ ଡିମାର୍କେସନ୍ କରିବା ପାଇଁ ତାର ଜମି ଡିମାର୍କେସନ୍ କରିବା ପାଇଁ ଆଦେଶ ଆବେଦନ କରିଥିଲେ, ଆଉ ତହସିଲଦାର ଭେଡ଼େନ୍ ମଧ୍ୟ ଲଳିତ ମେହେରଙ୍କୁ ଡିମାର୍କେସନ୍ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ସେ 2018ରୁ 2020 ଭିତରେ 3-4 ଥର ଯିବା ପରେ ମଧ୍ୟ ତା'ର ଡିମାର୍କେସନ୍ କଲା ନାହିଁ, ଆଉ ଗତକାଲି ସେ ଯେତେବେଳେ ଯାଇକି ତାକୁ ଦେଖାଗଲା ସେ କହିଲା 2000 ଟଙ୍କା ତାକୁ ଲାଞ୍ଚ ଦେଲେ ଯାଇକି ତା'ର ଜମି ଡିମାର୍କେସନ୍ କରିବ ବୋଲି କହିଲା। ସେ ଅନୁସାରେ ଗତକାଲି ସେ ଆସି ଆମ ବରଗଡ଼ ଅଫିସରେ ରିପୋର୍ଟ କଲା, ଆଉ ସେ ରିପୋର୍ଟ ଆଧାରରେ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 3/2020 ରେଜିଷ୍ଟ୍ରେସନ୍ ହେଲା ପରେ ଆଜି ତାଙ୍କର ଡିସାଇଡ୍ ମୁତାବକ ଆଜି 2000 ଟଙ୍କା ଯେଉଁ ଲଳିତ ମେହେର ଆମର କମ୍ପ୍ଲେନେଣ୍ଟ ଡାଙ୍ଗ ବାବୁଠୁ ନେଲାବେଳେ ଭିଜିଲାନ୍ସ ସେଥିରେ ଧରା ପଡ଼ିଛି, ଆଉ ସେ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି।